ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ପୁଣି ଆସିଯାଇଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମ ଘରକୁ କିଏ ଆସୁଛନ୍ତି, କ'ଣ ହେଉଛି ଘର ଭିତରେ, କ'ଣ ସବୁ କରୁଛୁ ଆମେ, କ'ଣ ମଜା କରୁଛୁ ଆଉ ଘରେ ସବୁ କ'ଣ କାମ ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିଥିଲେ କି ମୋର ଫାଷ୍ଟ ବ୍ଲଗ୍ରେ ଟିଭି ଆସିଥିଲା ବୋଲିକା। ତ ସେଇ ଟିଭି ଆମର ଏବେ ଫିଟିଂ ହେବ ବୋଲି ଆସିଛନ୍ତି। ସେ କମ୍ପାନୀ ତରଫରୁ, ସ୍ୟାମସଙ୍ଗ କମ୍ପାନୀ ତରଫରୁ ସେ ପିଲା ଆସିଥିଲେ ଫିଟିଂ କରିବା ପାଇଁ। ତ ସେଇଟା ଫିଟିଂ ହେଉଛି ଟିଭି। ଦେଖେଇଦବୁ ଠିକ ଅଛି, କ'ଣ କରୁଛି। ଯଦି ଇଏ ଫଟୋ ସେ ଚଲେଇକି ଯାଇଥିଲା, ଦେଖିକିରି ଚଲେଇକି ଯାଇଥିଲା। ସେ ଆଉ ସେ ଯୋଉ ଶୁଖା ପଟଟା ଯଦି ନ ମିଳେ, ତାକୁ ଆଣିକି ଲଗେଇଦେବା। ଖାଇଛ? ସେ କହିଲେ ତ ଦେଖିବେ, ସେ ଶୁଖା ଗାଡ଼ି। କ'ଣ ନା ପଠେଇନାହାନ୍ତି। ସାଙ୍ଗମାନେ, କହୁଥିଲି କି ଆମ ଘରକୁ କିଏ ଆସୁଛି ବୋଲିକା। ତ ଇ ଦେଖନ୍ତୁ, ପାରୁନଥିବେ ଇଏ କିଏ ବୋଲି। ଇଏ ମୋର ଗୋଟେ ଛୋଟ ଭାଇ। ତ ମୁଁ ତାକୁ ବୋଧେ 1.5 ବର୍ଷ ପରେ ଦେଖୁଛି। ସେ ସବୁବେଳେ କାନ୍ଦେ କି ମୁଁ ଯିବି ମମି ମାମା ଘରକୁ, ସବୁବେଳେ କାନ୍ଦେ। ତ ତାର ଛୁଟି ନଥାଏ ସ୍କୁଲ, ତ ସେଥିପାଇଁ ସେ ଆସିପାରେ ନା ସ୍କୁଲ କୋଚିଂ। ତ 1.5 ବର୍ଷ ପରେ ଦେଖୁଛି ତାକୁ, ବହୁତ ଖୁସି ଲାଗୁଛି। ତତେ କେମିତି ଲାଗୁଛି? ଖୁସି ଲାଗୁଛି? ହଁ, ତୁ କାନ୍ଦୁ ସବୁବେଳେ ଆସିବା ପାଇଁ। ତ ଭାଇ ଭଉଣୀ ଗୋଟେ ଏମିତି ସମ୍ପର୍କ, ଭାଇ ଭଉଣୀ ହଉ କି ଭଉଣୀ ଭଉଣୀ ହଉ, ତ ଯେତେବେଳେ ସେମାନେ ପାଖରେ ଥାନ୍ତି ନା, କିଛି ଜଣା ପଡ଼େ ନା, ସବୁବେଳେ ଇରିଟେଟିଂ କରିଥାନ୍ତି। ମୋତେ ତ ଇଏ ସବୁବେଳେ କରେ। ଇଏ ମୋ ଦେଇ ସବୁବେଳେ ମାଡ଼ଗୋଳ ସବୁବେଳେ ଲାଗିଥିବ। ମୁଁ ସେତେବେଳେ ଭାବେ, କାହିଁ ଆସୁଛନ୍ତି, କାହିଁ ମୋ ସହିତ ଲାଗୁଛି, କ'ଣ କରୁଛି? ତ ସେ ଯେତେବେଳେ ପଳେଇଲା, ମୁଁ ଏବେ ଭାବୁ, ସବୁବେଳେ ମନେ ପକାଏ ନା, ଗୋଟେ ଭାଇ ଥିଲା କି ଭଉଣୀ ଥିଲା, ମୋ ସହିତ ଲାଗୁଥିଲେ। ତ ମୋର ବହୁତ ମନ ଦୁଃଖ ହୁଏ ସେତେବେଳେ। ତ ସେ ଆଜି ଆସି ମୁଁ ବହୁତ ଖୁସି। ଆମ ଘରେ ସମସ୍ତେ ଖୁସି, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ସାଙ୍ଗମାନଙ୍କୁ ହାଇ କରିଦେ। ହାଏ। କହ, ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜି ଆଜି ଦିନରେ ସବୁ କ'ଣ କ'ଣ ହେଉଛି। ତାକୁ ପଚାରିବା ତା ନାଁ କ'ଣ। ତୋ ନାଁ କ'ଣ କହ? ଏସ୍ ପି ଆୟୁଷ୍ମାନ ମହାପାତ୍ର। କୋଉଥିରେ ପଢୁଛୁ? Class 3B। କୋଉ ସ୍କୁଲ? କେନ୍ଦ୍ର ବିଦ୍ୟାଳୟ, ପାରାଦୀପ ପୋର୍ଟ। ତ ଜାଣିପାରୁଥିବେ, ସେ ଏବେ ପଢୁଛି। ତ ସେଇଠି ଏଇଠି ଫାଷ୍ଟ ପଢୁଥିଲା ଆମ ପାଖରେ। ତ କ୍ଲାସ୍ ଏଠି ଟିକେ ଭଲ ସୁବିଧା ନାହିଁ ବୋଲି ତାକୁ ଭଲ ସ୍କୁଲରେ ପଢ଼ିବା ପାଇଁ ପାରାଦୀପରେ ପଢୁଛି ଏବେ, ପାରାଦୀପ ପୋର୍ଟରେ। ତ ଖୁସି ତ ଆସିଛୁ ଆଜି ମମି ଆମ ଘରକୁ? ମୁଁ ଟିକେ ଖାଇକି ତ ବାହାରି ଯିବି କଲେଜ। ତ ମୋର ଆଜି ଇଚ୍ଛା ନଥିଲା କଲେଜ ଯିବା ପାଇଁ। ସେ ଆସିଛି ବହୁତ ଦିନ ପରେ, ପୁଣି ପଳେଇବ ବି 3ଟା ବେଳକୁ। ତ ଆମେ ଟିକେ ଭାଇ ଭଉଣୀ ମିଶିକି ଟିକେ ଖାଇଦେବୁ, ଖାଇଦେଇକି ବାହାରିବୁ। ଆଉ ମୁଁ ତ ଯିବି କଲେଜ, ତ ଘରେ ରହିବ। ତ ଦେଖିବା ଆଗକୁ କ'ଣ ହେଉଛି। ବାପା ତାକୁ ଦେଖିକି ବହୁତ ଖୁସି ହେଇଯାଇଥିଲେ, ତ ତାକୁ କାଖ କରି ପକେଇଲେ। ଆଉ ବଡ ପିଲା ହେଲେଣି ଆଉ। ଆ ଆ ହୁଁ ହୁଁ, ଖାଇବୁ ଯା। ଏଟା ରଙ୍ଗ କଲ୍। ଭୁଲଟାରେ ହାତ ବାଜି ଯାଇଛି। ସେ ଉଠଉଛି ପୁରା। ଏଇଠି ଆମେ କ୍ଲାସ୍ ସାରିକି ଯାଉଥିଲୁ ଘରକୁ। ଘରେ ଆସିକି, ମାନେ ଘର ପାଖାପାଖି ହେଇଗଲାଣି, ଯିବା ଘରକୁ। ବାପୁନ କ'ଣ କରୁଛି ଦେଖିବା। ତା ପାଇଁ ଆଇସ୍କ୍ରିମ୍ ଆଣିକି ହେଇଛି, ମୋତେ କହିଥିଲା। କଲେଜରୁ ଆସିକି ଫ୍ରେଶ୍ ହେଇକି ଆମେ ବସିଗଲେଣି ସବୁ। ଆଇସ୍କ୍ରିମ୍ ଖାଇଲୁ। ହେଇ ବାପୁନ ଏଠି ଆଇସ୍କ୍ରିମ୍ ଖାଉଛି। ଖାଇ କରିଦେ। ହାଏ କରିଦେ। ହାଏ। ଆସ, ଖାଇବୁ ଆଇସ୍କ୍ରିମ୍, ଡାକେ। ଆସ ଖାଇବା। ବାପା ବି ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି। ହାଏ। ତରଳି କାଟି। ଆଇସ୍କ୍ରିମ୍। ବାପୁନ ଖାଉଛି। ବାପୁନ, କ'ଣ ଖାଉଛୁ ଏ? ଚିଙ୍ଗୁଡ଼ି। ଆମ ବାପୁନ ଚିଙ୍ଗୁଡ଼ି ଭାରି ଫେବରେଟ୍। ଚିକେନ। କ'ଣ କ'ଣ? ଚିଙ୍ଗୁଡ଼ି। ଭଜା। ଏ ଭାତ, ଚିଙ୍ଗୁଡ଼ି ତରକାରୀ। ଦୋକାନ। ଚିଙ୍ଗୁଡ଼ି ଚଟଣି ତା ପାଇଁ ହେଇଛି। ଆଉ ଏଠି ଝୁଡ଼ୁଙ୍ଗ ଆଳୁ ଭଜା, ଶାଗ ଭଜା, ଡାଲମା। ଏଠି ବାପା ବି ଖାଉଛନ୍ତି। ବା ମାମା ଆସିନି, ମାମା ଏଠିକି ଆସିବ ଖାଇବା ପାଇଁ। ଆମେ ଖାଇଲୁଣି। ଆଜି ତ ଗୁରୁବାର, ଆମର ସବୁ ସାଧା, କିନ୍ତୁ ଗୋଟେ ପୁଅଟା ଲାଗି ଟିକେ ଆଇଁଷ କରାହେଇଛି, ତା ଲାଗି ଖାସ୍। ଏତେ ଦିନ ପରେ ଆଇଛି, 1.5 ବର୍ଷ ପରେ ବୋଧେ ଆମେ ତାକୁ ଦେଖିଲୁ। ତେଣୁ ଗୁରୁବାର ଆଇଁଷ ହବା କଥା। ତ ଖାଇବା। ମାମା ଏଠି ହେଇ ବାଢ଼ିକି ଦଉଛି। ଲେମ୍ବୁ ହେ, ଲେମ୍ବୁ ଦେଲି। ପିଆଜ, ପିଆଜ। ପିଆଜ ଖାଇବୁ? ମାମା ଏଠି ଦଉଛି ବାଢ଼ିକି। ଦେଇ ଦେଇ। ହୁଁ। ପିଆଜ ଖାଇବୁ? ହୁଁ, ଆନ ଖାଇବା। ତ ଆମେ ଆଣ ପିଆଜ ଖାଇଦିଅ। ଆଣ। ଆପଣମାନଙ୍କୁ ସହ ପୁଣି କଥା ହେବୁ। ଏଇଠି ଆଣ୍ଟି ଆସିଗଲାଣି ପୁଅକୁ ନେବା ପାଇଁକା। ମୋତେ ତ ଭଲ ଲାଗୁନି, ତାକୁ ନେଇଯିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।